ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମର ଅନଏକ୍ସପେକ୍ଟେଡ଼ ମିନି ପିକନିକ୍ ଷ୍ଟାର୍ଟ ହେଇଥିଲା। ତ ଆପଣମାନେ ଦେଖିପାରୁଥିବେ ଆମମାନଙ୍କର ଖୁସି କେତେ ଅଛି। ତ ଆମେ ଛଅ ଜଣ ଥିଲୁ, ଦୁଇଟା ସ୍କୁଟିରେ ବାହାରି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, ପାଗ ବି ବହୁତ ସୁନ୍ଦର ଦେଇଛି, ବେଶୀ ଖରା ନାହିଁ। ତ ଆମେ ଗାଁ ରାସ୍ତାରେ ଆମେ ଯାଇଥିଲୁ। ତ ଗାଁର ପରିବେଶ ବି ବହୁତ ସୁନ୍ଦର ଥିଲା। ଆପଣମାନେ ଦେଖିପାରୁଥିବେ, ଗାଁର ଚାଲିଚଳନ ବି ଦେଖିବାକୁ ମିଳୁଥିଲା। ତାପରେ ଆମେ ମେନ୍ ରୋଡ଼କୁ ଉଠି ଯାଇଥିଲୁ। ମେନ୍ ରୋଡ଼କୁ ଉଠି ସାରିଲା ପରେ ଆମକୁ ଗୋଟେ ଲମ୍ବା ବ୍ରିଜ୍ କ୍ରସ୍ କରିବାର ଥିଲା। ତ ଏତେ ବଡ଼ ଲମ୍ବା ବ୍ରିଜ୍ କ୍ରସ୍ କରି ଯେତେ ଡେଷ୍ଟିନେସନ୍ ପାଖେଇ ଆସୁଛି, ଆମମାନଙ୍କର ଏତେ ଉତ୍କଣ୍ଠା ବଢ଼ୁଛି। ଆପଣମାନେ ଦେଖିପାରୁଥିବେ, ଆମମାନଙ୍କ ମୁହଁର ଖୁସି କେତେ ହେଇଛି। ତ ଖୁସି, ସେଇ ଖୁସିରେ ହିଁ ଆମେ ବାହାରି ଯାଇଥିଲୁ। ଏଇଠି ଦେଖନ୍ତୁ, ଗୋଟେ ମନ୍ଦିର ଅଛି। ତ ମୁଁ ଆସିଲା ବେଳେ କହିବି ଏଇଟା କେଉଁ ମନ୍ଦିର। ତ ଆପଣମାନେ ଦେଖିପାରୁଥିବେ, ଏତେ ଖରାରେ ବି କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ତ ଦେଖିକି ତ ବହୁତ ମନ ଖୁସି ହେଇଯାଉଥିଲା। ତାପରେ ଆମେ ଆମ ଡେଷ୍ଟିନେସନ୍ରେ ଆଗେ ପହଞ୍ଚି ଯାଇଥିଲୁ। ତ ଡେଷ୍ଟିନେସନ୍ ଏଇଟା ହେଉଛି ପଞ୍ଚସଖାଙ୍କର ସେଇ ଧ୍ୟାନକୁଦ ପୀଠ। ଫାଇନାଲି ଆମ ମିନି ପିକନିକ୍ ଡନ୍। Done done. ଆଜ୍ଞା, ମୁଁ ଏଇଠିକି ଗାଡି ଚଲେଇ ଚଲେଇ ଆଇଛି। ଏଠି ଦେଖିଲି ଭଲ ଜାଗା, ତ ସେଥିପାଇଁ ବହୁତ ଖୁସି ଲାଗିଲା। ତ ବଢିଆ ବଢିଆ ଜାଗାରେ, ରୋଡରେ ଭଲ ଭଲ ଫୁଲ ଗଛ ଗୁଡାକ ଅଛି। କୃତ୍ରିମ ଅଙ୍ଗ ପ୍ରତ୍ୟଙ୍ଗ ବିଭାଗରୁ ଆମେ ଆସିଛୁ। ଦେଖିଲେ ତ, ସୌମ୍ୟ ଭାଇ ଆମର କ'ଣ ସବୁ କହିଲେ? ଆପଣମାନେ ବି ଦେଖନ୍ତୁ, କେତେ ସୁନ୍ଦର ଜାଗା ହୋଇଛି। ଆପଣମାନେ ବି ଥରେ ଭିଜିଟ୍ କରିବାକୁ ଆସନ୍ତୁ। ଏଇଟା ଜଗତସିଂହପୁରରେ ଅଛି। ତ ଆପଣ ଲୋକେସନ୍ ମୋବାଇଲରେ ସର୍ଚ୍ଚ କରିକି ବି ପବିତ୍ର ଧ୍ୟାନକୁଦ ପୀଠ ବି ଦେଖିପାରିବେ। ତ ଆମେ ଅରୁଣସ୍ତମ୍ଭଙ୍କୁ ପ୍ରଣାମ କରି ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ତ ପ୍ରବେଶର ଦ୍ୱାରରେ ମହାଦେବ ପ୍ରତିଷ୍ଠିତ ଅଛନ୍ତି। ତ ଫାଷ୍ଟ ଆମେ ତାଙ୍କୁ ପ୍ରଣାମ କରିଥିଲୁ। ତ ପ୍ରଣାମ ସାରି ଆମେ 22 ପାହାଚ ଚଢ଼ି ଗରୁଡ଼ ସ୍ତମ୍ଭ ପାଖରେ ପହଞ୍ଚି ଯାଇଥିଲୁ। ଗରୁଡ଼ ସ୍ତମ୍ଭକୁ ପ୍ରଣାମ କରି ଆମେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲୁ। ଆପଣମାନେ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ, ମନ ତ ପବିତ୍ର ହେଇଗଲା। ତାପରେ ତୁଳସୀ ପାଣି ଆମକୁ ମିଳିଯାଇଥିଲା। ତାପରେ ଆମେ ପଞ୍ଚସଖାଙ୍କର ଦର୍ଶନ ନିମନ୍ତେ ବାହାରି ଯାଇଥିଲୁ। ତ ପଞ୍ଚସଖାଙ୍କ ମୂର୍ତ୍ତି ବି ପ୍ରତିଷ୍ଠିତ ଅଛନ୍ତି। ତା ସାଇଡ଼୍ରେ ଆପଣମାନେ ଦେଖିପାରୁଥିବେ, କଳ୍ପବୃକ୍ଷ ଅଛି। ଜଗନ୍ନାଥ ମନ୍ଦିରରେ କଳ୍ପବୃକ୍ଷ ରହିବ, ଏଇଟା କ'ଣ ହେଇପାରିବ? ତ ଯେହେତୁ ମାନସିକ ସୂତା ବନ୍ଧାଯାଏ, ଦେଖାଗଲା କି ସୌମ୍ୟ ଭାଇ ଆମର ଫଟୋ ଉଠାଉଛନ୍ତି। ତାଙ୍କର ଦୁଇ ଅମୂଲ୍ୟ ଆମର ଫଟୋଗ୍ରାଫରରେ ବ୍ୟସ୍ତ ଅଛନ୍ତି ତାଙ୍କର। ତ ଆମେ ଜୟଶ୍ରୀ ଦିଦିଙ୍କର ନିର୍ଦ୍ଦେଶରେ ଆମେ ମନ୍ଦିର କ୍ରମ ପରିକ୍ରମାରେ ବାହାରି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ, କେତେ ସାରା ମାନସିକ ସୂତା ବନ୍ଧା ହୋଇଛି। ତାପରେ ଆମେ ଦେଖିଲୁ କି ତା ସାଇଡ଼୍ରେ ଆଗରୁ ଯେଉଁଠି ମୁଖ୍ୟ ଧ୍ୟାନକୁଦ ପୀଠ ମାନଙ୍କର ଆଗରୁ ଯେଉଁଠି ପୂଜା ହେଉଥିଲେ ଭଗବାନ, ତ ତାଙ୍କୁ ଆମେ ଦର୍ଶନ କରିଥିଲୁ। ତ ଦର୍ଶନ ସାରି ଆମେ ମା ଡାହାଣ ପଟେ ଯେହେତୁ ପ୍ରତିଷ୍ଠା ମା ବିମଳା ଅଛନ୍ତି, ତାଙ୍କୁ ପ୍ରଣାମ କରିଥିଲୁ। ଆପଣମାନେ ଦେଖିପାରୁଥିବେ। ତାପରେ ଆମେ ମା ଲକ୍ଷ୍ମୀଙ୍କର ବାମ ପାର୍ଶ୍ୱରେ ଅବସ୍ଥିତ ଯେଉଁ ଅଛନ୍ତି, ତାଙ୍କୁ ଆମେ ଦର୍ଶନ ନିମନ୍ତେ ବାହାରି ଯାଇଥିଲୁ। ଆପଣମାନେ ଦେଖିପାରୁଥିବେ। ତ ଆମେ ମା ଯାହାଙ୍କୁ ଅନ୍ନଦାତ୍ରୀ, ଧନର ମା କୁହନ୍ତି, ତାଙ୍କ ମନ୍ଦିରରେ ଆମେ ପହଞ୍ଚିଲୁ, ତାଙ୍କୁ ପ୍ରଣାମ କରିଥିଲୁ। ତ ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯିବୁ, ପୁଣି ସେଠି କିଛି ସମୟ ବସିବୁନି, ଏଇଟା କ'ଣ ହେଇପାରିବ? ତ ଆମେ ପ୍ରଣାମ କରି କିଛି ସମୟ ସେଠି ବସିଥିଲୁ, କିଛି ଫଟୋ ଉଠେଇଥିଲୁ। ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ପରିବେଶ ହେଇଛି ଯେ କି ପାଗ ବି ଆମ ଅନୁକୂଳରେ ଥିଲା। ତ ଭଗବାନ ସେତିକି ଚାହୁଁଥିଲେ ଆମେ ତାଙ୍କ ଆଡ଼େ ଯାଇ ଦର୍ଶନ କରୁ। ତ ଆମ ଦର୍ଶନ ସାରି ଆମେ ବାହାରି ଯାଇଥିଲୁ। ଫାଇନାଲି ଧ୍ୟାନକୁଦ ବୁଲା ସରିଲା। ଏବେ ଚାଲୁ ଅଷ୍ଟସ୍ତମ୍ଭ ବୁଲିବା ପାଇଁ। ଅଷ୍ଟସ୍ତମ୍ଭ ପାଇଁ ବାହାରି ଗଲୁ। ଆମେ ଏଠି ଅଷ୍ଟସ୍ତମ୍ଭ ପାଇଁ ବାହାରି ଯାଇଥିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମ ଫେସ୍ କେତେ ଇଏ ହେଉଛି। ତ ଆମେ ଅଷ୍ଟସ୍ତମ୍ଭ ପାଖରେ ପହଞ୍ଚି ଯାଇଥିଲୁ। ଆସିଲା ବେଳେ କହିଥିଲି ନା, ଏଇ ମନ୍ଦିରଟା ଆପଣଙ୍କୁ ଦେଖେଇବି ବୋଲି। ତ ଏଇଟା ହେଉଛି ସେଇ ଅଷ୍ଟସ୍ତମ୍ଭଙ୍କ ମନ୍ଦିର। ତ ଆମେ ଫାଷ୍ଟ ମନ୍ଦିର ଆପଣମାନେ ଦେଖିକି ଜାଣିପାରୁଥିବେ, କେତେ ସୁନ୍ଦର ହେଇଛି। ଏଇଟା ହେଉଛି ପଛ ଦ୍ୱାର। ଆଉ ଫାଷ୍ଟ ଆମେ ଗୋଡ଼ ଧୋଇ ଦେଇଥିଲୁ, ଯେହେତୁ ମନ୍ଦିର ଭିତରକୁ ପ୍ରବେଶ କରିବାର ଥିଲା। ତ ଗୋଡ଼ ଧୋଇକି ଆମେ ମନ୍ଦିର ଭିତରକୁ ପ୍ରବେଶ କରିଯାଇଥିଲୁ। ତ ପ୍ରବେଶ ସାରିକି ଆମେ କ'ଣ କଲୁ, ଦେଖିଲୁ ଯେ ପଛ ଦ୍ୱାରରେ ଆଠଟି ଲିଙ୍ଗ ପ୍ରତିଷ୍ଠିତ ଅଛନ୍ତି। ତାଙ୍କୁ ଫାଷ୍ଟ ପ୍ରଣାମ କରିଥିଲୁ। ଯେହେତୁ ମୁଖ୍ୟ ଦ୍ୱାରକୁ ଫୋନ୍ ଆଲାଉ ନଥିଲା, ତ ଆମେ ନେଇନଥିଲୁ। ମୁଖ୍ୟ ଦ୍ୱାରକୁ ପ୍ରଣାମ କରି ଆମେ ମନ୍ଦିର ପରିକ୍ରମାରେ ବାହାରି ଯାଇଥିଲୁ। ତ ଆପଣମାନେ ଦେଖିପାରୁଥିବେ, କେତେ ସୁନ୍ଦର ମନ୍ଦିର ହେଇଛି। ଯେବେ ବି ଧ୍ୟାନକୁଦ ଆସିବେ, ଏଇ ମନ୍ଦିରକୁ ନିଶ୍ଚିତ ଭାବରେ ଭିଜିଟ୍ କରିବେ। ତାପରେ ଆମେ ଫାଷ୍ଟ ନବଗ୍ରହଙ୍କ ମୂର୍ତ୍ତି ଦେଖିଲୁ। ତ ଯେହେତୁ ଶିବଙ୍କ ପାଖରେ ନବଗ୍ରହଙ୍କ ମୂର୍ତ୍ତି ପ୍ରତିଷ୍ଠିତ ହୁଏ, ତ ଆମେ ନବଗ୍ରହଙ୍କ ମୂର୍ତ୍ତି ପାଖରେ ପ୍ରଣାମ କରିସାରିଲା ପରେ ଦେଖିପାରିବ, କେତେ ସୁନ୍ଦର ସୁନ୍ଦର ସର୍ପ ଅଛି। ତାପରେ ଆମେ ହନୁମାନ ମନ୍ଦିରରେ ପହଞ୍ଚି ଯାଇଥିଲୁ। ଯେହେତୁ ତାଙ୍କ ପହଡ଼ ପଡ଼ିଥିଲା, ତ ଆମେ ବାହାରୁ ହିଁ ତାଙ୍କୁ ପ୍ରଣାମ କରିଦେଇକି ପଳେଇ ଆସିଥିଲୁ। ଏଇଟା ହେଉଛି ଅଷ୍ଟସ୍ତମ୍ଭଙ୍କର ମୁଖ୍ୟ ଦ୍ୱାର। ତ ଆମେ ମୁଖ୍ୟ ଦ୍ୱାର ବନ୍ଦ ଥିଲା, ତ ଆମେ କିଛି ଫଟୋ ଉଠେଇ ଆମେ ଅଷ୍ଟଶମ୍ଭୁ ବୁଲିଗଲୁ। ଟାଟା, ବାଇ ବାଇ। ଫଟୋଟାରେ ବାହାରି ଯାଇଥିଲୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।